ବହୁତ ବଢ଼ିଆ ହଉଛେ ସମସ୍ତଙ୍କର। ସମସ୍ତେ ଆଖି ବନ୍ଦ କରିକିରି ଏକ ମନ ଏକ ଧ୍ୟାନରେ କରି ଚାଲିଛୁଁ କପାଲ ଭାତି। ନାକ ବାଟୁ ଆମେ ବାହାରକେ ଜୋର ଜୋରସେ ଶ୍ୱାସକେ ଫିକି ଚାଲିଛୁଁ। ଗୋଟେ ଗୋଟେ ଷ୍ଟ୍ରୋକ୍ରେ ବାୟୁମଣ୍ଡଳରୁ ଭଗବାନଙ୍କର ଗୋଟେ ଗୋଟେ ଦିବ୍ୟ ଶକ୍ତି ଆମର ଭିତରକେ ପ୍ରବେଶ କରୁଛେ। ଇ ଭାବନା ନେଇକିରି ଆମେ ଶ୍ୱାସକେ ବାହାରକେ ଫିକି ଚାଲମା। ଶରୀର ବିଜ୍ଞାନର ସିଦ୍ଧାନ୍ତ ହେଉଛି ସଂକୋଚନ ଆଉ ପ୍ରସାରଣ। ଏହି ଆବୃତ୍ତି ବାରମ୍ବାର କରବାର ଦ୍ୱାରା ଆମକୁ ନିଶ୍ଚିତ ଭାବରେ ରୋଗରୁ ନିବୃତ୍ତି ମିଳିଥାଏ ଆଉ ଆମର ଶକ୍ତିର ବିକାଶ ହୋଇଥାଏ। କପାଲ ଭାତି ସାଧାରଣତଃ ମୁଖ୍ୟ କରିକିରି ଚାରିଟା ରୋଗର ନିରାକରଣ କରିଥିସି। ସେଟା ହେଉଛି ମେଦ ବୃଦ୍ଧି, ମଧୁମେହ, ଅମ୍ଳ ଆଉ ପେଟ ଫମ୍ପା ରୋଗ, ଯେନ୍ଟାକି ଆମେ ଡାଇବେଟିସ୍, ସୁଗର, ଏସିଡ଼ିଟି ଆଉ ଗ୍ୟାଷ୍ଟ୍ରିକ୍ ବୋଲିକିରି କହୁଛୁ। କପାଲ ଭାତି କରବାର ଦ୍ୱାରା ବି ଆମର ପେନକ୍ରିଆସରେ ଇନସୁଲିନର ସିକ୍ରେସନ୍ ଧୀରେ ଧୀରେ ବଢ଼୍ବା ଆଉ ଯେନ୍ମାନଙ୍କର ଡାଇବେଟିସ୍ ଥିବା ଧୀରେ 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 ସେଟା ତାର ନର୍ମାଲ୍ କେ ହେଇଯିବା। ହଉ କରିଚାଲମା କପାଲ ଭାତି।